ଫେବୃଆରୀରୁ କରିହେବ ଲମ୍ବା ଟ୍ୱିଟ୍। ବିଶ୍ୱର ଅଗ୍ରଣୀ ସୋସିଆଲ ମିଡିଆ ଟ୍ୱିଟରରେ କେତେକ ପରିବର୍ତ୍ତନ ଆଣିବା ଲାଗି ଏହାର ନୂଆ ମାଲିକ ଏଲନ୍ ମସ୍କ ସଙ୍କେତ ଦେଇଛନ୍ତି। ସେଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲମ୍ବା ଟ୍ୱିଟ୍। ବର୍ତ୍ତମାନ ବ୍ୟବହାରକାରୀମାନେ କେବଳ 280 ଶବ୍ଦ ମଧ୍ୟରେ ଟ୍ୱିଟ୍ କରିପାରୁଛନ୍ତି, ମାତ୍ର ଚଳିତ ବର୍ଷ ଫେବୃଆରୀରୁ ସେମାନେ ଲମ୍ବା ଟ୍ୱିଟ୍ କରିବାର ସୁଯୋଗ ପାଇବେ। ସେଥିରେ ଅକ୍ଷର କଟକଣା ଅନେକାଂଶରେ କୋହଳ ହେବ। ଟ୍ୱିଟର ୟୁଜର ଇଣ୍ଟରଫେସ୍ରେ ବ୍ୟାପକ ପରିବର୍ତ୍ତନ ଅଣାଯିବ। ବାମ ଓ ଡାହାଣକୁ ସ୍ୱାଇପ୍ କରିବାର ସୁବିଧା ମିଳିବ। ଅନ୍ୟପକ୍ଷରେ ଆଉ ଏକ ଖବର ମିଳିଛି ଯେ ଟ୍ୱିଟରରେ ପୁଣି କିଛି କର୍ମଚାରୀଙ୍କୁ ଛଟେଇ କରିବା ଲାଗି ମସ୍କ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।